ନିଶା ଦେଇ ଲୁଟ୍ କରିବା ଅଭିଯୋଗରେ ଗତକାଲି ଖଣ୍ଡଗିରି ଥାନା ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନେ ହେଲେ ସୁଶାନ୍ତ ରାଉତ ଓ ସୀମାଞ୍ଚଳ ସୁବୁଦ୍ଧି। ପୋଲିସ ସେମାନଙ୍କଠାରୁ ଗୋଟିଏ ବାଇକ୍, ଦୁଇଟି ମୁଦି, ଗୋଟିଏ ସୁନା ଚେନ୍, ନଗଦ 1,08,000 ଟଙ୍କା, ବିଦେଶୀ ମୁଦ୍ରା ସହ ବହୁ ମୂଲ୍ୟବାନ ସାମଗ୍ରୀ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗତ କିଛି ଦିନ ତଳେ ଜଣେ ଯାତ୍ରୀଙ୍କୁ ନିଶା ଦେଇ ସବୁକିଛି ଲୁଟି ନେଇଥିବା ଅଭିଯୋଗ ହେବା ପରେ ପୋଲିସ ଏହି ଲୁଟେରାମାନଙ୍କ ଉପରେ ନଜର ରଖିଥିଲା। ଏକ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ ପୋଲିସ ଅଚାନକ ଚଢ଼ଉ କରି ଏହି ଦୁଇ ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କ ନାଁରେ ଖଣ୍ଡଗିରି, ଥାନାଛଡ଼ା, ଭୁବନେଶ୍ୱର କ୍ୟାପିଟାଲ ଓ ଜିଆର୍ପି ଥାନାରେ ମଧ୍ୟ ଅଭିଯୋଗ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଖଣ୍ଡଗିରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ ଖଣ୍ଡଗିରି ଏବଂ ଭୁବନେଶ୍ୱର ପାଇଁ ମଧ୍ୟ। ଏମାନେ ତାଙ୍କର ଏମଓ ଅଛି କି ସେମାନେ ବିଭିନ୍ନ ସମୟରେ ମାଦକ ଦ୍ରବ୍ୟ ଦେଇ ବା ପର୍ଟିକୁଲାରଲି କିଛି ବଟିକା ଦେଇକି ସେ ଭଲ୍ୟୁମ୍ 10 ହେଉ କି ସେ ଷ୍ଟିଫନ୍ ହେଉ ଏସବୁ ଦେଇକି ନିଶା ପାନୀୟରେ ମିଶେଇକି ଆମେ ଦିଅନ୍ତି। ସେ ଚା ହେଉ, କୋଲ୍ଡ ଡ୍ରିଙ୍କ୍ସ ହେଉ, ଏମିତିକି ସ୍ଥଳ ବିଶେଷରେ ମଦ ସହିତ ମିଶେଇକି ମଧ୍ୟ ଦିଅନ୍ତି। ଏମାନଙ୍କୁ ଦେଇକି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁ ସ୍ଥାପନ କରି କିଛି ଦୂରକୁ ନେଇଯାଆନ୍ତି, ଟିକିଏ ନିଛାଟିଆ ଜାଗା ଦେଖିକି ସେଇ ଜାଗାରେ ସେତେବେଳେ ନିଶାଶକ୍ତ ହୋଇଥାନ୍ତି। ତାଙ୍କ ସେ ପଡ଼ିକି ରହିଲେ ଇଏ ତାଙ୍କ ଜିନିଷପତ୍ରକୁ ଲୁଟିକି ପଳାନ୍ତି। ଏଥିରେ ଆମେ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ଗିରଫ କରୁଛୁ ସେଥିରୁ ଜଣେ ହେଲେ ସୁଶାନ୍ତ ରାଉତ, ଆଉ ଜଣେ ହେଉଛନ୍ତି ସୀମାଞ୍ଚଳ ସୁବୁଦ୍ଧି। ଏମାନଙ୍କର ଆଉ ମଧ୍ୟ କିଛି ଆସୋସିଏଟ୍ ଅଛନ୍ତି, ଆମେ ତାଙ୍କ ପଛରେ ଅଛୁ, ତାଙ୍କୁ ନିଶ୍ଚୟ ଧରିବୁ। ତ ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣଙ୍କୁ ଧରିସାରିଲା ପରେ ଆମେ ତାଙ୍କଠୁ ଦୁଇଟି ମୁଦି, ଗୋଟେ ସୁନା ଚେନ୍ ଆଉ 1,08,000 ଟଙ୍କା ସିଝେଇଛି, ପ୍ଲସ୍ କିଛି ଫରେନ୍ କରେନ୍ସି ମଧ୍ୟ ସିଝେଇଛି, କିଛି ତାଙ୍କର କପଡ଼ା ଲତା ମଧ୍ୟ ଏଇ ଯେଉଁ ଲୋକମାନଙ୍କର ଲୁଟ୍ ହୋଇଛି ସେମାନେ ମଧ୍ୟ ସେଗୁଡ଼ାକ ମଧ୍ୟ ସିଝେଇଛି। ଏଥିରେ ଗୋଟେ ମଟରସାଇକେଲରେ ଇୟୁଜ୍ କରିକି ସେମାନେ କ୍ରାଇମ୍ ସବୁ କରନ୍ତି, ସେ ମଟରସାଇକେଲ ମଧ୍ୟ ସିଝେଇଛି। ତ ଆମେ ଆଜି ଡେଟ୍ରେ 5ଟି କେସ୍ରେ ଆମେ ଫରୱାର୍ଡ଼ କରୁଛୁ, ଯେଉଁଟାକି କେବଳ ଖଣ୍ଡଗିରି ଥାନା ରିଲେଟେଡ଼। ଅନ୍ୟ 5ଟା କେସ୍ ଅଛି ଯେଉଁଥିରେ କି କ୍ୟାପିଟାଲ ଥାନାର 2ଟା ଅଛି, ଜିଆର୍ପିର 1ଟା ଅଛି ଆଉ ଖାରଲ ନଗର 2ଟା ଅଛି, ଏମାନେ ମଧ୍ୟ ପରେ ଲିଙ୍କ୍ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।